ସରପଞ୍ଚଙ୍କ ଦୁଇ ପୁଅ ଗିରଫ। ସରକାରୀ ଟଙ୍କା ଆତ୍ମସାତ ଅଭିଯୋଗରେ ନୂଆପଡ଼ା ଜିଲ୍ଲା କୋମନା ବ୍ଲକ ଅନ୍ତର୍ଗତ କୁରେଶ୍ୱର ପଞ୍ଚାୟତ ସରପଞ୍ଚଙ୍କ ଦୁଇ ପୁଅ ଶନିବାର ଭିଜିଲାନ୍ସ ହାତରେ ଧରା ପଡ଼ିଛନ୍ତି। କୋରାପୁଟ ଦୁର୍ନୀତି ନିବାରଣ ବିଭାଗ ଦୁଇ ଅଭିଯୁକ୍ତଙ୍କୁ ଗିରଫ କରି ଭବାନୀପାଟଣା ଦୁର୍ନୀତି ନିବାରଣ କୋର୍ଟରେ ହାଜର କରିଛି। ସେମାନେ ହେଲେ କୋମନା ବ୍ଲକ କୁରେଶ୍ୱର ପଞ୍ଚାୟତ ଉଦ୍ୟାନବନ୍ଧ ଗାଁର ସତ୍ୟବ୍ରତ ବରାଳ ଓ ତାଙ୍କ ଭାଇ ଉତ୍ତମ କୁମାର ବରାଳ। କଳାହାଣ୍ଡି ଜିଲ୍ଲା ଭବାନୀପାଟଣାଠାରେ ଆୟୋଜିତ ଖବରଦାତା ସମ୍ମିଳନୀରେ କୋରାପୁଟ ଦୁର୍ନୀତି ନିବାରଣ ବିଭାଗ ଆରକ୍ଷୀ ଅଧୀକ୍ଷକ ପିକେ ଦ୍ୱିବେଦୀ ଏ ସମ୍ପର୍କରେ ସୂଚନା ଦେଇଛନ୍ତି। ସୂଚନା ମୁତାବକ କୁରେଶ୍ୱର ପଞ୍ଚାୟତରେ 7,20,981 ଟଙ୍କା ସରକାରୀ ଅର୍ଥ ଆତ୍ମସାତ ଅଭିଯୋଗ ହୋଇଥିଲା। କୁରେଶ୍ୱର ସରପଞ୍ଚ ବିଜୟଲକ୍ଷ୍ମୀ ବରାଳ ଓ କାର୍ଯ୍ୟନିର୍ବାହୀ ଅଧିକାରୀ ବରୁଣ ଦାସ କାମ ନକରି କେନ୍ଦ୍ର ଅର୍ଥ କମିଶନ ଓ ରାଜ୍ୟ ଅର୍ଥ କମିଶନ ଦ୍ୱାରା ପରିଚାଳିତ ଟଙ୍କା ହଡପ କରିଥିଲେ। ସେଥିରେ ହାଇ ମାଷ୍ଟ ଲାଇଟ୍ ସ୍ଥାପନ, ଷ୍ଟ୍ରିଟ୍ ଲାଇଟ୍ ମରାମତି ଆଦି କାମ ସାମିଲ ଥିଲା। ହେଲେ କୌଣସି କାମ କରାନଯାଇ ତାଙ୍କ ସମସ୍ତ ଅର୍ଥ ଆତ୍ମସାତ କରାଯାଇଥିଲା। ଏହା ଉପରେ ତଦନ୍ତ କରି ଜିଲ୍ଲା ପ୍ରଶାସନ ସମ୍ପୃକ୍ତ କାର୍ଯ୍ୟନିର୍ବାହୀ ଅଧିକାରୀ ବରୁଣ ଦାସଙ୍କୁ କାର୍ଯ୍ୟରୁ ନିଲମ୍ବ କରିଥିଲେ। କିନ୍ତୁ ଏହାର ଚେର ଲମ୍ବିଥିବା ଅଭିଯୋଗ ପାଇଁ କୋରାପୁଟ ଦୁର୍ନୀତି ନିବାରଣ ବିଭାଗ ତଦନ୍ତ କରିଥିଲା। ତଦନ୍ତ ପରେ ହଡପ ହୋଇଥିବା 7,20,981 ଟଙ୍କା ନିର୍ବାହୀ ଅଧିକାରୀ ବରୁଣ ଦାସଙ୍କ ବ୍ୟାଙ୍କ ଖାତାକୁ ଯାଇଥିବା ଜଣାପଡ଼ିଥିଲା। ପୁନଶ୍ଚ ପିଓ ଦାସଙ୍କ ଖାତାରୁ 4,20,000 ଟଙ୍କା ସରପଞ୍ଚଙ୍କ ପୁଅ ତଥା ସିନାପାଲି ବ୍ଲକ ଘୁଚାଗୁଡ଼ା ପଞ୍ଚାୟତର କାର୍ଯ୍ୟନିର୍ବାହୀ ଅଧିକାରୀ ସତ୍ୟବ୍ରତ ବରାଳ ଓ ତାଙ୍କ ଭାଇ ଉତ୍ତମ କୁମାର ବରାଳଙ୍କ ଖାତାକୁ ଯାଇଥିବା ଜଣାପଡ଼ିଥିଲା। ଏହାପରେ କୋରାପୁଟ ଭିଜିଲାନ୍ସ ବିଭାଗ ସରପଞ୍ଚଙ୍କ ଦୁଇ ପୁଅକୁ ଜଡ଼ାମୁଣ୍ଡା ବସଷ୍ଟାଣ୍ଡ ସ୍ଥିତ ତାଙ୍କ ଫାର୍ମ ହାଉସରୁ ଗିରଫ କରି କୋର୍ଟ ଚାଲାଣ କରିଛି। ପଞ୍ଚାୟତର ଘଟଣା କ'ଣ ଘଟଣା ହେଇଛି ସାର୍, ଆଉ କ'ଣ ଅଭିଯୋଗ ଥିଲା ସେ ନେଇ କ'ଣ? ଏଇଟା ଆମକୁ ବିଶ୍ୱସ୍ତ ସୂତ୍ରରୁ ଗୋଟେ ଅଭିଯୋଗ ପାଇଲୁ ଯେ ନୂଆପଡ଼ା ଜିଲ୍ଲାର କୋମନା ପଞ୍ଚାୟତ ଅନ୍ତର୍ଗତ କୁରେଶ୍ୱର ଜିପି ଗ୍ରାମ ପଞ୍ଚାୟତରେ ସରକାରଙ୍କ ତରଫରୁ ଯେଉଁ ଅନୁଦାନ ଆସିଥାଏ, CFC central finance commission ଆଉ ଷ୍ଟେଟ୍ ଫାଇନାନ୍ସ କମିଶନରେ ଯେଉଁ ଅନୁଦାନ ଆସିଥାଏ, ସରକାରୀ ସହାୟତା ବିଭିନ୍ନ ପ୍ରକାର ଗ୍ରାମ ପଞ୍ଚାୟତର ଉନ୍ନତିମୂଳକ କାର୍ଯ୍ୟ କରିବା ପାଇଁ, ସେଇଥିରେ କିଛି କାର୍ଯ୍ୟ ନ ହୋଇ ସମ୍ପୃକ୍ତ ସରପଞ୍ଚ ଆଉ ତାଙ୍କର ଯେଉଁ ପିଓ ଯିଏ ଅଛନ୍ତି ସେ ସରକାରୀ ଅର୍ଥକୁ ଆତ୍ମସାତ କରିଛନ୍ତି ବୋଲି ଗୋଟେ ଅଭିଯୋଗ ଆସିଲା। ଅଭିଯୋଗକୁ ବେସ୍ କରିକିରି ଆମର ଅନୁସନ୍ଧାନ ଜାରି ରହିଥିଲା ଜାନୁଆରୀ ମାସରୁ। ଅନୁସନ୍ଧାନ ସମୟରେ ଆମର ଯିଏ ଡିଏସ୍ପି ନୂଆପଡ଼ା ଅଛନ୍ତି ଦୀନବନ୍ଧୁ ବେହେରା, ସେ ତାକୁ ଅନୁସନ୍ଧାନ କରିଥିଲେ। ଗୁପ୍ତ ଅନୁସନ୍ଧାନ ବେଳେ ସେ ତଥ୍ୟ ପାଇଲେ ଯେ ଯାହାଟା ଆମର ଅଭିଯୋଗ ଥିଲା ଥିଲା ଯେ ଆମେ ସେମାନେ ସରକାରୀ ଅର୍ଥ ଅନୁଦାନ ଗୋଟେ ଆସିଛି ଆତ୍ମସାତ କରିଛନ୍ତି, କୌଣସି କାମ ହୋଇନି, ତାହା ସତ ବୋଲିକି ବାହାରିଲା। ତେଣୁ ସେ ଗୋଟେ ଅଭିଯୋଗ ପତ୍ର ତାଙ୍କର ଇନକ୍ୱାରି ରିପୋର୍ଟ ଦାଖଲ କଲେ ମୋ ପାଖରେ। ଦାଖଲ କଲା ପରେ ମୁଁ ତାକୁ ଗୋଟେ କେସ୍ କରିକିରି ଆମର ଯିଏ ଭବାନୀପାଟଣା ଇନ୍ସପେକ୍ଟର ଅଛନ୍ତି ପ୍ରମିଳା ସ୍ୱାଇଁ, ତାଙ୍କୁ ତଦନ୍ତ ଭାର ଦେଇଥିଲି। ତଦନ୍ତ ବେଳେ ସେ ଜାଣିବାକୁ ପାଇଲେ କେତେ କାଗଜପତ୍ର ପାସବୁକ୍ ସିଜ୍ କଲେ। ସିଜ୍ କରିବାରୁ ଜଣାପଡ଼ିଲା ଯେ କୁରେଶ୍ୱର ଯିଏ ଗ୍ରାମ ପଞ୍ଚାୟତର ସରପଞ୍ଚ ଯିଏ ଅଛନ୍ତି ମହିଳା ଜଣେ, ତାଙ୍କର ପୁଅ ଯିଏ ଯାହାକୁ କି ଆମେ ଗିରଫ କରିଛୁ ସତ୍ୟବ୍ରତ ବରାଳ ବୋଲିକିରି, ତାଙ୍କ ଘର ହେଉଛି କୁରେଶ୍ୱର ଗାଁରେ। ତାଙ୍କ ମା ସେଠି କୁରେଶ୍ୱର ଜିପିରେ ସରପଞ୍ଚ ଭାବେ 2022ରୁ କାମ କରୁଛନ୍ତି। କିନ୍ତୁ ସତ୍ୟବ୍ରତ ବରାଳ ଯାହାକୁ ଆମେ ଗିରଫ କରିଛୁ ସେ ପିଓ ଥିଲେ ଆମର ଭୁଚାଗୁଡ଼ା ଗ୍ରାମ ପଞ୍ଚାୟତରେ, ଯେଉଁଟାକି ସିନାପାଲି ବ୍ଲକ ଅଣ୍ଡରରେ ଆସୁଛି। ସିଏ ସିନାପାଲି ବ୍ଲକ ଅଣ୍ଡରରେ ଥିବା ଭୁଚାପଡ଼ା ଗ୍ରାମ ପଞ୍ଚାୟତରେ କାର୍ଯ୍ୟ ନକରି ତାଙ୍କର ଯେଉଁ ଗାଁ ପଞ୍ଚାୟତ ଭୁଚାପଡ଼ା ଗାଁ ପଞ୍ଚାୟତ ଯେଉଁଟା କୁରେଶ୍ୱର ଜିପିରେ ତାଙ୍କ ମାଆକୁ ସହାୟତା କରିବା ପାଇଁ ଆଉ ସରକାରୀ ଅର୍ଥ ଆତ୍ମସାତ କରିବାର ବାଟ ଖୋଲିବା ପାଇଁ ସମ୍ପୃକ୍ତ ଆମର ଯେଉଁ ପିଓ ଥିଲେ ବରୁଣ ଦାସ, ତାଙ୍କ ସାଙ୍ଗରେ ସାଙ୍ଗେ ସହମତି ଭିତରେ କୌଣସି କାର୍ଯ୍ୟ ନକରି ସମ୍ପୃକ୍ତ ସରପଞ୍ଚ ଆଉ ପିଓ ବରୁଣ ଦାସଙ୍କର ଜଏଣ୍ଟ ଦସ୍ତଖତରେ ମିଳିତ ଦସ୍ତଖତରେ ସମୁଦାୟ 7,20,000 ଟଙ୍କାରୁ ଉର୍ଦ୍ଧ୍ୱ ସରକାରୀ ଅର୍ଥ ତାଙ୍କ ନିଜ ଆକାଉଣ୍ଟକୁ ନେଇ ପିଓଙ୍କ ଆକାଉଣ୍ଟରୁ ପୁଣି ଯେଉଁ ଭୁଚାପଡ଼ା ଯିଏ ପିଓ ଥିଲେ ଆମର ସତ୍ୟବ୍ରତ ବରାଳ, ଯିଏକି ସରପଞ୍ଚଙ୍କର ପୁଅ ଅଛନ୍ତି, ତାଙ୍କ ଆକାଉଣ୍ଟକୁ ଟ୍ରାନ୍ସଫର କରିଛନ୍ତି। ତାଙ୍କ ସାନ ଭାଇ ଯିଏ ରହିଛନ୍ତି ଉତ୍ତମ ବରାଳ, ତାଙ୍କ ପାଖକୁ ମଧ୍ୟ ଟ୍ରାନ୍ସଫର କରିଛନ୍ତି, କିଛି କ୍ୟାସ୍ ଆକାରରେ ଦେଇଛନ୍ତି। ଏଇଭଳି ଆମ ପାଖରେ ଦସ୍ତାବିଜ ସମ୍ପୂର୍ଣ୍ଣ ହେଲା ପରେ ଆମେ ଗତକାଲି ସତ୍ୟବ୍ରତ ବରାଳ ଆଉ ଉତ୍ତମ ବରାଳ, ଯିଏକି ସରପଞ୍ଚଙ୍କର 2 ଜଣ ପୁଅ, ତାଙ୍କୁ ଆମେ ଗିରଫ କରିଛୁ। ଏହି ବାବଦରେ ଆମର କୋରାପୁଟ ଭିଜିଲାନ୍ସ ଦୁର୍ନୀତି ନିବାରଣ ଖଣ୍ଡର କେସ୍ ନମ୍ବର 4ରେ ପଞ୍ଜୀକରଣ ହେଇଛି। ଆଜି ତାଙ୍କୁ ଆମେ ଭବାନୀପାଟଣା ସ୍ପେଶାଲ ଜଜ୍ କୋର୍ଟକୁ ଚାଲାଣ କରୁଛୁ। ଅଧିକ ତଦନ୍ତ ମଧ୍ୟ ଏ ଭିତରେ ଆଗକୁ ରହିଛି, ଜାରି ରହିଛି। ଯେ ସରକାରୀ ଅର୍ଥର ବାଟମାରଣା ଯେଉଁ କରୁଛନ୍ତି କିଛି କର୍ମଚାରୀ, ସରକାରୀ କର୍ମଚାରୀ ତଥା ଲୋକପ୍ରତିନିଧିଙ୍କୁ ମଧ୍ୟ ଏ ବାର୍ତ୍ତା ଆମେ ଦେବାକୁ ଚାହୁଁଛୁ ଯେ ସରକାର ସମସ୍ତଙ୍କର ଉନ୍ନତି ପାଇଁ ଅର୍ଥ ଅନୁଦାନ କରୁଛନ୍ତି, ତାକୁ ଠିକ୍ କାମରେ ଠିକ୍ ବାଟରେ ଲଗାନ୍ତୁ। ତ ସାର୍, ଯିଏ ବରୁଣ ଦାସ ରହିଛନ୍ତି ସେ ମଧ୍ୟ ଏଥିରେ ସମ୍ପୃକ୍ତ କି, ଯିଏ କୁରେଶ୍ୱର ପଞ୍ଚାୟତର ଯିଏ ପିଓ ରହିଛନ୍ତି? ହଁ, ବରୁଣ ଦାସ ଯିଏ, ସିଏ ତାଙ୍କ ନିଜ ଆକାଉଣ୍ଟକୁ ପ୍ରଥମେ ସମୁଦାୟ ଟଙ୍କା ନେଇଛନ୍ତି। ଯେହେତୁ ତାଙ୍କ ଜଏଣ୍ଟ ଆକାଉଣ୍ଟ, ସରପଞ୍ଚ ଆଉ ପିଓଙ୍କ ଆକାଉଣ୍ଟରେ ସବୁ ଗଚ୍ଛିତ ରହେ ପଇସା, ତାଙ୍କ ନିଜ ଆକାଉଣ୍ଟକୁ 2 ଜଣଙ୍କ ମିଳିତ ସହଯୋଗରେ ନେଇଛନ୍ତି। ତାଙ୍କ ଆକାଉଣ୍ଟରୁ ପୁଣି ସତ୍ୟବ୍ରତ ବରାଳଙ୍କ ଆକାଉଣ୍ଟକୁ, ତାଙ୍କ ଭାଇ ଉତ୍ତମ ବରାଳଙ୍କ ଆକାଉଣ୍ଟକୁ ମଧ୍ୟ ଅର୍ଥ ଟ୍ରାନ୍ସଫର ହେଇଛି, ଯେଉଁଟାକି ଆମ ପାଖରେ ପ୍ରମାଣ ରହିଛି ଦସ୍ତାବିଜର। ତ ଆଗାମୀ ଦିନରେ ସରପଞ୍ଚ ଏବଂ ଏଇ ଯେଉଁ ବରୁଣ ଦାସ ଏମାନେ ମଧ୍ୟ ଗିରଫ ହେବେ କି? ହଁ, ଗିରଫ ହେବେ। ଆମ ଏ ବିଷୟରେ ମଧ୍ୟ ଅଧିକ ତଦନ୍ତ ଚାଲୁ ରହିଛି। Bureau report, ONM news.